କେସରେ କୌଣସି ଷ୍ଟାଟସ ଏପର୍ଯ୍ୟନ୍ତ ଡେଭଲପମେଣ୍ଟ, ଏ କେସରେ କୌଣସି ଡେଭଲପମେଣ୍ଟ ହେଇନି, ଯୋଉ ମର୍ଡର କେସରେ ମର୍ଡର ମିଷ୍ଟ୍ରିର କୌଣସି ଡେଭଲପମେଣ୍ଟ ହେଇନି, 6 ବର୍ଷ ହେଲା, ହେଇନି, 5 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ହଉନି। କିନ୍ତୁ ଯୋଉ କେସ ହେଲା ବିଧାନସଭା ଘଟଣା ଆଗରେ ଯୋଉ ଘଟଣା ଘଟିଲା, ସେ କେସରେ ପୋଲିସ ତାର ତତ୍ପରତା ଦେଖେଇକିରି ସାଙ୍ଗେ ସାଙ୍ଗେ ତାଙ୍କୁ ବିରୋଧ ତାଙ୍କୁ ଗିରଫ କରି ଭୟ ଦେଖେଇ ତାଙ୍କୁ ଜେଲରେ ପଠେଇଛି। ଏଇ ଯୋଉ ମର୍ଡର ଘଟଣାରେ ଯଦି ପୋଲିସ ଚାହିଁଥାନ୍ତା, ତତ୍ପରତା ନେଇଥାନ୍ତା, ପୋଲିସ ଆରାମସେ ଧରିପାରିଥାନ୍ତା, କିଛି ବଡ କଥା ନୁହେଁ ଆଜ୍ଞା, ଗୁଡ଼େ ଏଭିଡେନ୍ସ ଥିଲା। କିନ୍ତୁ ପୋଲିସ ଜାଣିଶୁଣିକି ଆଜି ଯେତେବେଳେ ନ ଧରିଲା, କିଏ ସେଥିରେ କହିବ, କିଏ କହିପାରିବ? ହତ୍ୟାକାରୀ କଣ ଖୁଲମ ଖୁଲା ବୁଲୁଛନ୍ତି ସୁପ୍ତ ସତପଥୀ? ହତ୍ୟାକାରୀ ଖୁଲମ ଖୁଲା ବୁଲୁଛନ୍ତି? ନା ନା, ହତ୍ୟାକାରୀ ବୋଲି ଆମେ ତାଙ୍କୁ କହିପାରିବାନି, ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ହେଇଛି, ସେ ପାର୍ଟ ଅଫ ଇନଭେଷ୍ଟିଗେସନ ଯେପର୍ଯ୍ୟନ୍ତ ଏଣ୍ଡ ନ ହେଇଛି, ସେପର୍ଯ୍ୟନ୍ତ ଆମେ କେମିତି ହତ୍ୟାକାରୀ ବୋଲି ତାଙ୍କୁ କହିବା? କାରଣ ସିସିଟିଭି ଫୁଟେଜ ଆପଣ ଦେଖିଲେ କଣ, ମୁଁ ବି ଦେଖିଲେ କଣ, ସମସ୍ତେ ଦେଖିଲେ, କେହି ସିସିଟିଭି ଫୁଟେଜ ବି ଚିହ୍ନି ପାରିବେନି। ଯଦି ଏଇଟା ପୋଲିସ ହତ୍ୟା ହେଇଛି ନା ନାହିଁ ତାଙ୍କର ସେଇ ସୁପ୍ତ ସିସିଟିଭି ସତ୍ୟ, ଫୁଟେଜ, ଏଇଟା ହତ୍ୟା ନା ନାହିଁ? ଏଇଟା ହତ୍ୟା ନା ନାହିଁ? ନା ନା, ହତ୍ୟା କରାଯାଇଛି ଆଜ୍ଞା, ସିନା ବିଜେପିରେ ସେ ସୋନାଲି ଅପା କହୁଥିଲେ, ସେଟା ଆଡିଙ୍ଗିରି ବାହାରୁ ଥୋଇ ଦେଇ ପାରୁଥିଲେ, ହତ୍ୟା କର, ହତ୍ୟା କରାଯାଇଛି, ନାଇଁ ଯଦି ହତ୍ୟାଟା ହତ୍ୟା, ପୁରା ସୁପ୍ତ ଭିଡିଓ ସତପଥୀ, ଏଭିଡେନ୍ସ ସେଇଥିପାଇଁ ମୁଁ କହିଲି, ଯଦି ହତ୍ୟା ଯିଏ କରିଛି ସେ ତ ହତ୍ୟାକାରୀ ନା? ଯିଏ ହତ୍ୟା, ହତ୍ୟା ଯଦି ହେଇଛି ତାହେଲେ ହତ୍ୟାକାରୀ ଅଛି ନା? କିଏ କରିଛି, ହତ୍ୟାକାରୀ ନିଶ୍ଚିନ୍ତ ଭାବେ ଅଛି, ହତ୍ୟାକାରୀ ଅଛି, ହତ୍ୟାକାରୀର ପ୍ରଥମ ପଟରେ ତାକୁ ସହଯୋଗ କରୁଥିବା ଲୋକ ମଧ୍ୟ ଅଛନ୍ତି, ହତ୍ୟାକାରୀ କି ଯୋଉ କରିବା ପାଇଁ ତାକୁ ଯୋଉ କରାହେଇଛି, ଯୋଉଟା ଯୋଉମାନେ 120B ରେ ବି ଆସିବା କଥା, ସେମାନେ ମଧ୍ୟ ଅଛନ୍ତି। ଏଇଟା ଗୋଟେ କନ୍ସପାରେସିରେ ହତ୍ୟା ହେଇଛି, ସେମିତି ବି ହତ୍ୟା ହେଇପାରିନଥିବ, ଗୋଟେ କନ୍ସପାରେସିରେ ହତ୍ୟା ହେଇଛି, ଲାଇଟ ବନ୍ଦ ହଉଛି, ଲାଇଟ ଅଫ, ଲାଇଟ ପୁଣି ଅନ୍ ହଉଛି, ଲାଇଟ ଅଫ୍ ହଉଛି, ସଟର ପଡୁଛି, ତାପରେ ତା ପେଟ୍ରୋଲ ଢଳା ହଉଛି ତା ଭିତରକୁ, ବିଭିନ୍ନ କଥା ତା ଦେହରେ ଅଛି, ଆପଣ ମାନେ ଦେଖିପାରିବେ ସିସିଟିଭି ଫୁଟେଜରେ।